ନମସ୍କାର। ଘର ପାଇଁ ସୋଲାର ଲଗାଇବାକୁ ଯାଉଛନ୍ତି, ତାହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେତେ କିଲୋ ୱାଟ୍ର? 1, 2 ନା 3? ଏଇଟା ଏମିତି ଏକ ଦ୍ୱନ୍ଦ୍ୱ ଯାହା ସମସ୍ତଙ୍କ ମନରେ ଆସେ। ତେବେ ଚାଲନ୍ତୁ, ଆଜି ଏହି ଦ୍ୱନ୍ଦ୍ୱକୁ ସବୁଦିନ ପାଇଁ ଦୂର କରିଦେବା। ଆମେ ଏମିତି ଭାବରେ ଏହି ତିନୋଟି ସିଷ୍ଟମର ଅସଲି ଫରକ ବୁଝିବା, ଯେମିତି ନିଷ୍ପତ୍ତି ନେବାଟା ପାଣି ଭଳି ସହଜ ହୋଇଯିବ। ଦେଖନ୍ତୁ, ଯେତେବେଳେ ସୋଲାର କଥା ଆସେ, ମୁଣ୍ଡରେ ଦୁଇଟା କଥା ଖେଳେ। ଗୋଟେ ହେଲା କେମିତି କମ୍ ଖର୍ଚ୍ଚରେ କାମଟା ସରିଯିବ, ଆଉ ଦ୍ୱିତୀୟ କଥା ହେଲା ଆମ ଘର ପାଇଁ ପ୍ରକୃତରେ କୋଉଟା ଠିକ୍। ବାସ୍, ଏଇ ଦୁଇଟା ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ଆଗକୁ ହେବାକୁ ଥିବା ଲାଭ ଆଉ କ୍ଷତିର ପୁରା ଖେଳ। ଚାଲନ୍ତୁ ତେବେ, ଏହି ଦ୍ୱନ୍ଦ୍ୱକୁ ଭାଙ୍ଗିବା। ହଁ, ବହୁତ ଲୋକ ଏମିତି ଭାବନ୍ତି ଯେ ଚାଲ ନା, ଏବେ ପାଇଁ ଛୋଟ 1 କିଲୋୱାଟ୍ର ଲଗେଇ ଦଉଛି, ପରେ ଦେଖାଯିବ, ବଢ଼େଇ ଦେବା। କିନ୍ତୁ ଏଇଠି ସବୁଠୁ ବଡ଼ ଭୁଲ ହେଇଯାଏ। ଦେଖନ୍ତୁ, ସୋଲାର ସିଷ୍ଟମ ଘରର ଟିଭି କି ଫ୍ରିଜ୍ ନୁହେଁ ଯେ ଖରାପ ହେଲେ କି ମନ ନହେଲେ ବଦଳେଇ ଦେଲେ। ନା, ଏଇଟା ହେଉଛି ଛାତ ଉପରେ ପୁରା 25 ବର୍ଷ ପାଇଁ ଗୋଟେ ପକ୍କା ନିଷ୍ପତ୍ତି। ଆଚ୍ଛା, ଠିକ୍ ଅଛି। ତେବେ ଚାଲନ୍ତୁ ସିଧା ମୂଳ କଥାକୁ ଆସିବା। ଯେଉଁ 1 କିଲୋୱାଟ୍ ସିଷ୍ଟମ କଥା ସମସ୍ତେ ଆଗ କୁହନ୍ତି, ତାର ଅସଲି କ୍ଷମତା କେତେ? ମାନେ ସତରେ ସେଇଟା ଆମ କାମରେ ଆସିବ ନା ନାହିଁ? ଆସନ୍ତୁ ଗୋଟେ ରିଆଲିଟି ଚେକ୍ କରିବା। ମନେ ରଖନ୍ତୁ, ଗୋଟେ 1 କିଲୋୱାଟ୍ ସୋଲାର ସିଷ୍ଟମ ମାସକୁ ଦେବ ମାତ୍ର 120ରୁ 140 ୟୁନିଟ୍ ବିଜୁଳି। ବାସ୍, ଏତିକି। ଏଇ ନମ୍ବରଟାକୁ ଜମା ଭୁଲିବେନି, କାରଣ ଆଗକୁ ସବୁ ହିସାବ ଏଇ ନମ୍ବର ଉପରେ ହିଁ ଚାଲିବ। ହଉ, ତେବେ ଏଇ 120ରୁ 140 ୟୁନିଟ୍ରେ ଚାଲିବ କ'ଣ କ'ଣ? ଦେଖନ୍ତୁ, ଘରର light, fan, TV, mobile charging, ଏସବୁ ପୁରା ଆରାମସେ ଚାଲିଯିବ, କୌଣସି ଅସୁବିଧା ନାହିଁ। କିନ୍ତୁ, ଏବଂ ଏଇ କିନ୍ତୁଟା ବହୁତ ବଡ଼, ଘରର ଫ୍ରିଜ୍ କଥା କ'ଣ ହେବ? ହଁ, ଫ୍ରିଜ୍ ପାଇଁ ଏହି ବିଜୁଳି ପୂରାପୂରି ଯଥେଷ୍ଟ ନୁହେଁ। ଚାଲିବ ସିନା, କିନ୍ତୁ ତାର ପୁରା ଲୋଡ୍ ଏହା ଉଠେଇ ପାରିବନି। ତେଣୁ ସିଧା କଥା ହେଲା, ଯଦି କାହା ଘରେ ବିଜୁଳି ଖର୍ଚ୍ଚ ବହୁତ ହି କମ୍, ମାନେ ଖାଲି ଲାଇଟ୍, ଫ୍ୟାନ୍ ଚାଲୁଛି, ତାହେଲେ ଠିକ୍ ଅଛି, 1 କିଲୋୱାଟ୍ରେ କାମ ଚଳିଯିବ। କିନ୍ତୁ ଆଜିକାଲିର ଗୋଟେ ସାଧାରଣ ପରିବାର ପାଇଁ ନା, ଏଟା ଆଦୌ ଯଥେଷ୍ଟ ନୁହେଁ। ତେବେ ଯଦି 1 କିଲୋୱାଟ୍ ଗାଡ଼ି ଆମକୁ ଅଧା ବାଟରେ ଅଟକେଇ ଦଉଛି, ତାହେଲେ ଆମ ପାଇଁ ପ୍ରକୃତ ରାସ୍ତା କୋଉଟା? ହଉ, ଚାଲନ୍ତୁ ଟିକେ ଆଗକୁ ଯିବା ଆଉ ଦେଖିବା 2 ଆଉ 3 କିଲୋୱାଟ୍ ସିଷ୍ଟମ କ'ଣ କହୁଛି, କାରଣ ଏଇ ଦୁଇଟା ଭିତରେ ହିଁ ଲୁଚିଛି ଆଜିର ଆରାମ ଆଉ କାଲିର ଭରସା। ଏଠି ଦେଖନ୍ତୁ, 2 କିଲୋୱାଟ୍ ଆଉ 3 କିଲୋୱାଟ୍ ଭିତରେ ଥିବା ଅସଲି ଫରକ। ଯେଉଁ 2 କିଲୋୱାଟ୍ ସିଷ୍ଟମ ଅଛି, ସେଇଟା ଆମକୁ ଗୋଟେ କମ୍ଫର୍ଟ ଜୋନ୍ରେ ରଖେ, ମାନେ ମାସକୁ ମିଳିବ ପ୍ରାୟ 240ରୁ 280 ୟୁନିଟ୍। କିନ୍ତୁ ଯେଉଁ 3 କିଲୋୱାଟ୍ ଅଛି, ସେଇଟା ସିଧାସଳଖ ଆମକୁ ଫ୍ୟୁଚର ରେଡି କରିଦିଏ, ମାନେ ଭବିଷ୍ୟତ ପାଇଁ ପ୍ରସ୍ତୁତ। ଏଥିରେ ମିଳେ 360ରୁ 442 ୟୁନିଟ୍। ତେବେ 2 କିଲୋୱାଟ୍ର ମାନେ କ'ଣ? ଏହାର ମାନେ ହେଉଛି ଜୀବନ ପୁରା ବିନ୍ଦାସ, କୌଣସି ଚିନ୍ତା ନାହିଁ। ଲାଇଟ୍, ଫ୍ୟାନ୍, ଫ୍ରିଜ୍, ଟିଭି ଏସବୁ ତ ଚାଲିବ, ତା ସହିତ ୱାସିଂ ମେସିନ୍, ଆଇରନ୍ ଭଳି ଜିନିଷ ବି ଆରାମସେ ଚାଲିବ। ସେଥିପାଇଁ ଆଜିକାଲିର ଗୋଟେ ପରିବାର ପାଇଁ ଏଇଟାକୁ ଆମେ ମିନିମମ୍ ସ୍ମାର୍ଟ ଚଏସ୍ କହିପାରିବା। ଆଉ ଯଦି 3 କିଲୋୱାଟ୍ କଥା ଭାବୁଛନ୍ତି, ତାହେଲେ ବାସ୍, ଆଗାମୀ 10-15 ବର୍ଷ ପାଇଁ ପୁରା ନିଶ୍ଚିନ୍ତ ହେଇଗଲେ। ଏଟା କେବଳ ଆଜିର ଲୋଡ୍ ନୁହେଁ, କାଲି ଯଦି ଗୋଟେ ନୂଆ ଏସି ଲାଗିଲା କି ଇଲେକ୍ଟ୍ରିକ୍ ଗାଡ଼ି ଆସିଲା, ତାର ଲୋଡ୍ ବି ଉଠେଇବ। ଏପରିକି ହଠାତ୍ ଘରକୁ ଯଦି କେହି କୁଣିଆ ଆସିଗଲେ, ଯେଉଁ ଗେଷ୍ଟ ଲୋଡ୍ ବଢ଼ିଯାଏ, ସେଇଟାକୁ ବି ଏହା ସମ୍ଭାଳି ନେବ। କିନ୍ତୁ କାହାଣୀ ଏଠି ସରିନି। ପିକ୍ଚର अभी बाकी है। ବିଜୁଳି ତିଆରି ହବା ତ ଗୋଟେ କଥା, ଅସଲ ମଜା ତ ଆସିବ ପଇସା ହିସାବରେ। ଚଲନ୍ତୁ ଦେଖିବା ସରକାରୀ ସବସିଡିର ଗଣିତ କେମିତି ପୁରା ଗେମ୍କୁ ଚେଞ୍ଜ କରିଦେଉଛି। ଏବେ ଗୋଟେ ଗୁପ୍ତ କଥା ଶୁଣନ୍ତୁ, ଯାହା ବୋଧେ କେହି କହିନଥିବେ। ଆପଣ 1 କିଲୋୱାଟ୍ ଲଗାନ୍ତୁ, 2 ଲଗାନ୍ତୁ କି 3 ଲଗାନ୍ତୁ, ଛାତ ଉପରେ ଯେଉଁ ଲୁହାର ଷ୍ଟ୍ରକ୍ଚର ଲାଗେ, ତାର ମିସ୍ତ୍ରୀଙ୍କ ମଜୁରୀ, ଏହିସବୁ ଫିକ୍ସଡ ଖର୍ଚ୍ଚ ଅଳ୍ପ ବହୁତେ ସବୁଥିରେ ସମାନ। ଆଉ ଏବେ ଦେଖନ୍ତୁ, କଥା ପୁରା ସଫା ହେଇଯିବ। 1 କିଲୋୱାଟ୍ରେ ସବସିଡି ସବୁଠୁ କମ୍, 2 କିଲୋୱାଟ୍ରେ ଟିକିଏ ବେଶୀ, କିନ୍ତୁ 3 କିଲୋୱାଟ୍ରେ ମିଳୁଛି ସରକାରଙ୍କଠାରୁ ମ୍ୟାକ୍ସିମମ୍ ସବସିଡି। ଏହାର ମାନେ କ'ଣ ଜାଣିଛନ୍ତି? କମ୍ ଖର୍ଚ୍ଚ ବଢ଼େଇ ଆମେ ସରକାରୀ ଯୋଜନାର ସବୁଠୁ ବେଶୀ ଫାଇଦା ନେଇପାରିବା। ଆଉ ମନେ ରଖନ୍ତୁ, ଏମିତି ଅଫର ବୋଧହୁଏ ସବୁବେଳେ ନଥିବ। ହଉ, ଏବେ ଆସନ୍ତୁ ସବୁଠୁ ଜରୁରୀ କଥାଟାକୁ ବୁଝିବା। ଭାବିନିଅନ୍ତୁ, ଶସ୍ତା ଦେଖି ଗୋଟେ ଛୋଟ ସିଷ୍ଟମ ଲଗେଇଦେଲେ, ତାପରେ କ'ଣ ହେବ? କାହିଁକି ଲୋକଙ୍କୁ ପରେ ଏତେ ପସ୍ତେଇବାକୁ ପଡ଼େ? ଚାଲନ୍ତୁ ହିସାବ କରିବା, ଏହି ସୋଲାର ପସ୍ତେଇବାର ଦାମ କେତେ। ବର୍ଷେ କି 2 ବର୍ଷ ଯିବା ପରେ ଅଧିକାଂଶ ଲୋକଙ୍କ ପାଟିରୁ ଗୋଟିଏ କଥା ବାହାରେ, ଆରେ, ସେଦିନ ଯଦି ଟିକେ ବୁଦ୍ଧି ଖର୍ଚ୍ଚ କରି 3 କିଲୋୱାଟ୍ଟେ ଲଗେଇ ଦେଇଥାନ୍ତି କି! ଆଉ ଜାଣିଛନ୍ତି, ଏହି ପସ୍ତେଇବାଟା ଖାଲି ମନର ଦୁଃଖ ନୁହେଁ, ଏଟା ପକେଟ ଉପରେ ସିଧା ବୋଝ। କାରଣ ପରେ ଅପଗ୍ରେଡ୍ କରିବାଟା ବହୁତ କଷ୍ଟ ଆଉ ବହୁତ ମହଙ୍ଗା। କାହିଁକି? ତିନିଟା ମୁଖ୍ୟ କାରଣ। ନମ୍ବର 1, ପରେ ଗୋଟେ ଗୋଟେ କରିକି ପ୍ୟାନେଲ କି ଇନଭର୍ଟର କିଣିଲେ ବେଶୀ ପଇସା ପଡ଼େ। ନମ୍ବର 2, ପୁରୁଣା ଷ୍ଟ୍ରକ୍ଚରଟା ନୂଆ ପ୍ୟାନେଲର ଓଜନ ସମ୍ଭାଳି ପାରିବନି। ଆଉ ନମ୍ବର 3, ଆଉ ସବୁଠୁ ବଡ଼ କଥା ହେଲା, ଥରେ ସବସିଡି ନେଇ ସାରିବା ପରେ ଅପଗ୍ରେଡ୍ ପାଇଁ ସରକାର ଆଉ ଟଙ୍କାଟିଏ ବି ଦେବେନି। ସେଥିପାଇଁ ଗୋଟେ କଥା ଗାଣ୍ଠି ପକେଇ ମନେ ରଖନ୍ତୁ, ସୋଲାର ସିଷ୍ଟମରେ ସବୁଠୁ ଦାମୀ ଜିନିଷ ପ୍ୟାନେଲ କି ଇନଭର୍ଟର ନୁହେଁ। ସବୁଠୁ ଦାମୀ ଜିନିଷ ହେଉଛି ପସ୍ତେଇବା। ଗୋଟେ ଭୁଲ ନିଷ୍ପତ୍ତି ନେଇସାରିଲା ପରେ ଯେଉଁ ପସ୍ତେଇବାକୁ ପଡ଼େ, ତାଠୁ ବଡ଼ ଖର୍ଚ୍ଚ ଆଉ କିଛି ନାହିଁ। ଏସବୁ ଶୁଣିଲା ପରେ ମନରେ ଗୋଟେ ପ୍ରଶ୍ନ ତ ନିଶ୍ଚୟ ଆସୁଥିବ, ସରକାର ଖାସ୍ କରି 3 କିଲୋୱାଟ୍ ଯାଏଁ ହିଁ ମ୍ୟାକ୍ସିମମ୍ ସବସିଡି କାହିଁକି ଦେଉଛନ୍ତି? 4 କି 5 କିଲୋୱାଟ୍ ପାଇଁ କାହିଁକି ନୁହେଁ? ଏହା ପଛରେ କ'ଣ ଖାଲି ପଇସାର ଖେଳ ନା ଆଉ କିଛି ବଡ଼ ରହସ୍ୟ ଲୁଚିଛି? ଜାଣିଛନ୍ତି, ଏହାର ଉତ୍ତରଟା ଆମେ ଯାହା ଭାବୁଛେ ତାଠୁ ବହୁତ ଅଧିକ ଟେକ୍ନିକାଲ। ଏଇଟା ଖାଲି ପଇସାର କଥା ନୁହେଁ। ଏହା ପଛରେ ଲୁଚି ରହିଛି ପାୱାର ଗ୍ରିଡ୍ ଆଉ ସିଷ୍ଟମ ଡିଜାଇନର ଗୋଟେ ବହୁତ ବଡ଼ ଗଣିତ। ଆଉ ସେଇ ରହସ୍ୟର ପର୍ଦ୍ଦା ଆମେ ଉଠେଇବା ଆମର ପରବର୍ତ୍ତୀ ଆଲୋଚନାରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖିବେ।